ରାଜଧାନୀ ଅପେରା ଆଖଡ଼ାଶାଳ ଆଖଡ଼ାଶାଳରେ ଖଳନାୟକ ଦୌଡ଼ର ଅନ୍ୟତମ ସାରଥୀ ଲକ୍ଷ୍ମୀଧର ଲକ୍ଷ୍ମୀଧର ବାବୁ କେମିତି ଅଛନ୍ତି? ଆଜ୍ଞା ନମସ୍କାର, ଭଲ ଅଛି। ଭଲ ଅଛନ୍ତି ଆଜ୍ଞା। ବିନ୍ଦାଶ୍ରୀ ଆଜ୍ଞା, ରାଜଧାନୀ ଅପେରାରେ ଆପଣ ଗତ ବର୍ଷ ଯୋଗ ଦେଇଥିଲେ, ସ୍ୱପ୍ନମହଲ ପରେ ରାଜଧାନୀ ଆଜ୍ଞା। କେମିତି ଅନୁଭବ ହେଉଛି ଏ ଅନୁଷ୍ଠାନ? ଭଲ, କିଛି ଅସୁବିଧା ନାହିଁ, ସବୁ ଭଲ। ସ୍ୱପ୍ନମହଲରେ ବହୁତ ସ୍ୱପ୍ନ ଦେଖେଇଥିଲେ ଯାତ୍ରା ଦର୍ଶକ ଆଜ୍ଞା। ସ୍ୱପ୍ନ ସ୍ୱପ୍ନମହଲ ସ୍ୱପ୍ନ ଲୋକମାନଙ୍କର ସ୍ୱପ୍ନକୁ ଭାଙ୍ଗିକି ଆପଣ ଆସି ବର୍ତ୍ତମାନ ରାଜଧାନୀ ଆଜ୍ଞା। ଏଠି କେଉଁ ସ୍ୱପ୍ନ ନେଇ କେଉଁ ସ୍ୱପ୍ନ ଦେଖେଇବେ ଯାତ୍ରା ଦର୍ଶକମାନେ? ସ୍ୱପ୍ନ ନିଶ୍ଚିତ ଏ ବର୍ଷ ଦେଖେଇବା ଗୋଟେ ନୂଆ ଆମର ନାଟକ ହେଉଛି ଚନ୍ଦ୍ରବଦନୀର ଚୌଠି ରାତି, ନୂଆ ଷ୍ଟାଇଲରେ ଦର୍ଶକମାନଙ୍କ ସ୍ୱପ୍ନକୁ ଆମେ ସାକାର କରିବାକୁ ପ୍ରିପେୟାର ହେଉଛୁ। ଚନ୍ଦ୍ରବଦନୀ କିଏ? ଟିକିଲି ପ୍ରଧାନ ନା ଲତା ମଣ୍ଡଳ ନା ଜିନା ନା ଚନ୍ଦ୍ରବଦନୀ କିଏ? ଚନ୍ଦ୍ରବଦନୀ ସମସ୍ତଙ୍କ ପାଇଁ, ଚନ୍ଦ୍ରବଦନୀ ସମସ୍ତେ, ସମସ୍ତଙ୍କ ସ୍ତ୍ରୀ, ସମସ୍ତଙ୍କ ପାଇଁ ଚନ୍ଦ୍ରବଦନୀ। ତାହେଲେ ଖଳନାୟକ ଲକ୍ଷ୍ମୀଧର କାହା ସାଙ୍ଗରେ ଚୌଠ ରାତି ପାଳିଛନ୍ତି? ସେ ହେଉଛନ୍ତି ଶ୍ରୀଯୁକ୍ତ ଲତା ମଣ୍ଡଳ, ମୋ ଅପା ସେ ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ। ସେ ଭୂମିକାରେ ଅଭିନୟ କରୁଛୁ, ତ ସଂଳାପ ତ ଠିକ୍ ହେଇନି, ଆରମ୍ଭ ହେଇଛି, ଆଉ ଚାଲିବ। ରାଜଧାନୀ ଅପେରା ଗତ ବର୍ଷ ଯାତ୍ରା ଜଗତରେ ଚଳ ସୃଷ୍ଟି କରିଥିଲା, ବାଜିମାତ କରିଥିଲା ଆଜ୍ଞା। ଚଳିତ ଯାତ୍ରା ବର୍ଷରେ କେମିତି କ'ଣ ନେଇକି ଆପଣମାନେ ଆଗକୁ ଅଗ୍ରସର ହେବେ? ତାଠାର ଜୀବନଟା ଆଗକୁ ଯିବ ବୋଲି ଆମେ ଆଶା କରୁଛୁ ଆଗ ବର୍ଷଠାରୁ। ହଁ, ଦର୍ଶକମାନଙ୍କର ଅଭିଯୋଗ ବର୍ତ୍ତମାନ ମାଲିକମାନେ ନାଟକ ପ୍ରତି ଗୁରୁତ୍ୱ ନ ଦେଇ ଫାଟକ ପ୍ରତି ବିଶେଷ ଗୁରୁତ୍ୱ ଦେଉଛନ୍ତି, ଏ ବିଷୟରେ ଆପଣଙ୍କର ମତ? ଏଇଟା ଗୋଟେ ବିଜନେସ୍ କଥା, କାରଣ ଦର୍ଶକ ଯାହା ଚାହୁଁଛନ୍ତି ତାଙ୍କ ରୁଚିକୁ ନେଇକି କରିବାକୁ ପଡ଼ିବ। କୋଟି କୋଟି ଟଙ୍କା ଥିଲେ ଖର୍ଚ୍ଚ ହେଇଛି, ତ ପଇସା ଦୁଇ ପଇସା ରୋଜଗାର ହେଲେ ଆମେ କଳାକାର ବଞ୍ଚିବୁ, ଗୋଟେ ଅନୁଷ୍ଠାନ ବଞ୍ଚିବ, ନିଶ୍ଚିତ ରୋଜଗାରର ଉପାୟ ଦରକାର। ବର୍ତ୍ତମାନ ଦୁନିଆ ଚାଲିଛି ଫାଟ ଉପରେ ଗବେଷଣା, ଫାଟକୁ ନେଇକି ସବୁ ହେଉଛି, ଆଉ ନାଟ କିଏ ଦେଖୁଛି? ସବୁ ବା ଫାଟ। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଯେ ନାଟ ଅପେକ୍ଷା ଫାଟକୁ, ଆଉ ଗୋଟେ ବାହାରିଥିଲା କମ୍ପ୍ଲେନ୍ ଯେ ଯାତ୍ରା ଗୁରୁତ୍ୱ ନୁହଁ, ଫାତ୍ରାକୁ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ସୋସିଆଲ୍ଠୁ ଆରମ୍ଭ କରି ଯାତ୍ରା କ'ଣ, ସିନେମା କ'ଣ, ସିରିଏଲ୍ କ'ଣ, ଫାତ୍ରାଟା ବେଶୀ ଚାଲିଛି ଆଉ ଫାଟଟା ବେଶୀ ଚାଲିଛି। ଆପଣଙ୍କର ଦର୍ଶକମାନେ ମାନେ ମତାମତ ଦିଅନ୍ତି ଯେ ଲକ୍ଷ୍ମୀଧରଙ୍କର ଖଳନାୟକ ଲକ୍ଷ୍ମୀ ଖଳ ଅଭିନେତା ଲକ୍ଷ୍ମୀଧରଙ୍କର ଅଭିନୟ ଗୋଟେ ନିଆରା ଆପଣ ଅଲଗା, ମାନେ ଚିରାଚରିତ ଖଳନାୟକଙ୍କ ଅଭିନୟ ଠାରୁ ଲକ୍ଷ୍ମୀଧରଙ୍କର ଅଭିନୟଟା ନିଆରା, ତାର ରାଜ କ'ଣ? ତାର କାରଣଟା ହେଉଛି ମୁଁ କାହାକୁ ଏକ ଫଲୋ କରେନି, ମୋ ନିଜ ଚିନ୍ତାରେ ନ୍ୟାଚୁରାଲ, ଅନ୍ୟାଚୁରାଲକୁ ମୁଁ ଭଲ ପାଏନି, ତେଣୁକରି ମୁଁ ସବୁବେଳେ ତାରି ଗୋଟେ ବୁଡ଼ିକି ରହିଥାଏ, ଦର୍ଶକମାନଙ୍କୁ ବାନ୍ଧିବାକୁ ଚେଷ୍ଟା କରେ, ଆଖି ଯେମିତି ଅଲଗା ଆଡ଼କୁ ନଯାଉ, ପୁରା କଳାକାରର ଧର୍ମ ହେଉଛୁ ସବୁଠୁ ନଜର କରିଥିବୁ, ଏମିତି କାମ କରିବେ ଯେମିତି ପାଖ କଳାକାରଙ୍କ ପାଖକୁ ଆଖି ନଯାଉ, ଆଖିଟା ମୋରି ପାଖରେ ଅଟକି ରହିଥାଉ। ତିନିଥର ଘଟଣା, ଜଣେ କଳାକାର ବାରମ୍ବାର ପାଟିବଦଳ କରିବେ, ଦୁଇଟା ସମସ୍ୟା ଅଛି, ଗୋଟେ ତାକୁ ଭଲ ଲାଗୁନଥିବ, କିମ୍ବା ପଇସା ପତ୍ର ଅଛି କି ମାଲିକଟାକୁ ରଖୁନଥିବୁ, ଚାହୁଁନଥିବେ, ଆଉ କଳାକାର କ'ଣ କରିବୁ, ବାଧ୍ୟ ହେଇଯିବ। କିଛି ନବାଗତ କଳାକାର ଅଭିଯୋଗ କରନ୍ତି ଆପଣଙ୍କ ଆପଣଙ୍କ କଥା କହୁ ନାହିଁ, କିଛି ବରିଷ୍ଠ କଳାକାର ସେମାନଙ୍କୁ ବାଟ ଛାଡ଼ନ୍ତିନି ଆଗକୁ ଯିବା ପାଇଁ, ଅଟନ୍ତି ଜଙ୍ଗଲ ଭିତରେ ବହୁତ ବାଘ ବାଲୁ ଅଟନ୍ତି, ଏଣୁ କରିକି ହରିଣ ଶିକାର ହେଇଯାଉଛନ୍ତି ନିରୀହ ପ୍ରାଣୀ। ବର୍ତ୍ତମାନ ଆପଣ ଜଣେ ଆଗଧାଡ଼ିର ଖଳ ଅଭିନେତା, ବର୍ତ୍ତମାନ ବହୁ ଖଳ ଅଭିନେତା ଆଗଧାଡ଼ିର ଖଳ ଅଭିନେତା ତାଙ୍କ ନାମ ପଛରେ କିଛି ପଶୁଙ୍କର ଷ୍ଟାମ୍ପ ବାଜି, ଆପଣଙ୍କ ନାମ ପଛରେ ସେମିତି କିଛି ପଶୁଙ୍କର ଷ୍ଟାମ୍ପ କାହିଁକି ଆଜି ପର୍ଯ୍ୟନ୍ତ ବାଜିଲାନି? ବାଜିବ ନାହିଁ, କାହାର ମୁଁ ଅନିଷ୍ଟ କରିବି ନାହିଁ, ବରଂ ସାହାଯ୍ୟ କରିବି ଶେଷ ପର୍ଯ୍ୟନ୍ତ। ଲକ୍ଷ୍ମୀଧର ଲକ୍ଷ୍ମୀକି ଧରିଛି, ତେଣୁ ପଶୁ କାହିଁକି ଆସିବ ଏଠି? ପଶୁ ଭଳିଆ ଅଭିନୟ କଲେ ସିନା ପଶୁର ଷ୍ଟାମ୍ପଟା ବାଡ଼ା ହବ। ହଁ, ଆଉ ଲକ୍ଷ୍ମୀଧର ବାବୁ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ଡକ୍ଟରମାନଙ୍କୁ ମୋର ନମସ୍କାର, ଏଠି କଟା ଚନ୍ଦ୍ରବଦନ ଚୌଠି ରାତି ଏ ବର୍ଷ ଦେଖନ୍ତୁ ରାଜଧାନୀ ଅପେରାର, ତାପରେ ମୁଁ ଆପଣମାନଙ୍କୁ ବା ଆମର ସମସ୍ତ କଳାକାରମାନେ ଆପଣମାନଙ୍କୁ ଭେଟିବେ, ଜୟ ଜଗନ୍ନାଥ। ଆମ ଟିକେ କଥା ଚ୍ୟାନେଲ ପାଇଁ କ'ଣ କହିବେ? ବହୁତ ବହୁତ ଧନ୍ୟବାଦ, ଏମିତି ଆପଣ ଆସୁଥାନ୍ତୁ, ଆମକୁ ନେଇ ଦର୍ଶକ ପାଖରେ ପହଞ୍ଚାଉଥାନ୍ତୁ, ସେଥିପାଇଁ ଆମେ ଆପଣଙ୍କୁ କୋଟି କୋଟି ନମସ୍କାର। ଲକ୍ଷ୍ମୀଧର ବାବୁ ଆପଣଙ୍କର ଆଖଡ଼ା ପ୍ରସ୍ତୁତି ସମୟରେ ବହୁ ମୂଲ୍ୟ ସମୟରୁ ସମୟ ବାହାର କରି ଆମ ଚ୍ୟାନେଲ ପାଇଁ ଦୀପ କହିଲେ, ଦର୍ଶକମାନଙ୍କ ପାଇଁ କହିଲେ, ସେଥିପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଆପଣଙ୍କ ସଫଳତା କାମନା କରୁଛି, ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା।